ଆପଣ ଜାଣିଛନ୍ତି ଯେ ସାଇବର କ୍ରାଇମ୍ ଆଜି ଦିନରେ ଗୋଟେ ବଡ଼ ଭିଗୋରସ୍ ଫର୍ମ ଅଫ୍ କ୍ରାଇମ୍, ଯେହେତୁ ଏଇଟା ଗୋଟେ କଣ୍ଟାକ୍ଟଲେସ୍ ବର୍ଡ଼ରଲେସ୍ କ୍ରାଇମ୍, ଏଇଟା ସବୁବେଳେ ଏଇଟା ଗୋଟେ ବଢ଼ୁଛି ଆଉ ଲୋକ କେଉଁଠି ବସି ବି ଏ କ୍ରାଇମ୍ଟାକୁ କରିଦେଇପାରୁଛି। ଆମର ଯାହା ଯେତିକି ଆମେ ଏ କ୍ରାଇମ୍ ଇନ୍ଭେଷ୍ଟିଗେସନ୍ କରିଛୁ, ଏଥିରେ ସବୁଠୁ ବଡ଼ ଦାୟିତ୍ୱ ରହିଲା କେତେ ସଚେତନତା ଆପଣ ବଢ଼େଇ ପାରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ଯେହେତୁ ଏଇ ମାସଟି ସାଇବର ସଚେତନତା ମାସ ଭାବରେ ପାଳନ କରାଯାଏ, କମିଶନରେଟ୍ ପୁଲିସ, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍, ଭୋଡ଼ାଫୋନ୍ ଆଇଡ଼ିଆ, ଏ ତିନିଟାର ମିଳିତ ଆନୁକୂଲ୍ୟରେ ଆମେ ଏଠି ଗୋଟେ ସାଇବର ସିକ୍ୟୁରିଟି ଆୱେର୍ନେସ୍ ପ୍ରୋଗ୍ରାମ୍ କରିଛୁ। ଆଉ ଏଥିରେ ଯିଏ ଆମର ଡେପୁଟି ଡିରେକ୍ଟର ଜେନେରାଲ ଡିଓଟିର, ସେ ଡେପୁଟି ଡିରେକ୍ଟର ଜେନେରାଲ ସିକ୍ୟୁରିଟି, ସିଏ ଆଉ ତାଙ୍କ ଟିମ୍ ଆସିଛନ୍ତି, ସେମାନେ ବି ଇଏ କରିବେ, ଜଣେଇବେ ଯେ କ'ଣ କ'ଣ କରାଯିବା ଦରକାର, କ'ଣ କ'ଣ କରିବା ଉଚିତ। ଏଇ ଯେଉଁ ୱର୍କସପ୍ରେ ଆମେ ଖାଲି ପୁଲିସ ଅଫିସର ନାହାନ୍ତି, ପରନ୍ତୁ ବିଭିନ୍ନ ଶିକ୍ଷାନୁଷ୍ଠାନର କିଛି ଶିକ୍ଷାନୁଷ୍ଠାନର ମୁଖ୍ୟ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଆମର ଯେଉଁ ସ୍ପେଶାଲ ପୁଲିସ ଅଫିସର ଗର୍ଲସ ଅଛନ୍ତି ସେମାନେ ବି ଅଛନ୍ତି। ତେଣୁ ଏଇ ଯେଉଁ ସେସନରେ କିଛିଟା ସାଇବର ସିକ୍ୟୁରିଟିର ଦିଗ ଉପରେ ଆଲୋକପାତ କରିବେ, ବିଶେଷ କରି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ର ଯେଉଁ ଟିମ୍ ଅଛି, ଆଉ ତା ସାଙ୍ଗେ ସାଙ୍ଗେ ଇଣ୍ଟରାକ୍ସନ୍ ସେସନ୍ ରହିବ। ମୋର ବିଶ୍ୱାସ ଏଇ ପ୍ରୋଗ୍ରାମ୍ କରିବାର ଉଦ୍ଦେଶ୍ୟ ହେଲା ଆଗାମୀ ଦିନରେ ଆମେ ଆଉଟରିଚ୍ ପ୍ରୋଗ୍ରାମ୍କୁ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁସନ୍ ୟା ପାଖରେ ବି ପହଞ୍ଚାଇ ପାରିବୁ, ଯେଉଁଥିପାଇଁ ଆମମାନଙ୍କର ଏଇ ଯେଉଁ ବିଭିନ୍ନ ଏଜେନ୍ସି ଯେମିତି ସର୍ଭିସ୍ ପ୍ରୋଭାଇଡ଼ର ଲାଇକ୍ ଭୋଡ଼ାଫୋନ୍, ରିଲାଏନ୍ସ, ଏୟାରଟେଲ, BSNL ହଉ ବା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ହଉ, ତା'ର ସହାୟତା ବହୁତ ଜରୁରୀ। ଆପଣ ଜାଣିଛନ୍ତି ଯେ ସାଇବର କ୍ରାଇମ୍ ଆଜି ଦିନରେ ଗୋଟେ ବଡ଼ ଭିଗୋରସ୍ ଫର୍ମ ଅଫ୍ କ୍ରାଇମ୍, ଯେହେତୁ ଏଇଟା ଗୋଟେ କଣ୍ଟାକ୍ଟଲେସ୍ ବର୍ଡ଼ରଲେସ୍ କ୍ରାଇମ୍, ଏଇଟା ସବୁବେଳେ ଏଇଟା ଗୋଟେ ବଢ଼ୁଛି ଆଉ ଲୋକ କେଉଁଠି ବସି ବି ଏ କ୍ରାଇମ୍ଟାକୁ କରିଦେଇପାରୁଛି। ଆମର ଯାହା ଯେତିକି ଆମେ ଏ କ୍ରାଇମ୍ ଇନ୍ଭେଷ୍ଟିଗେସନ୍ କରିଛୁ, ଏଥିରେ ସବୁଠୁ ବଡ଼ ଦାୟିତ୍ୱ ରହିଲା କେତେ ସଚେତନତା ଆପଣ ବଢ଼େଇ ପାରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ଯେହେତୁ ଏଇ ମାସଟି ସାଇବର ସଚେତନତା ମାସ ଭାବରେ ପାଳନ କରାଯାଏ, କମିଶନରେଟ୍ ପୁଲିସ, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍, ଭୋଡ଼ାଫୋନ୍ ଆଇଡ଼ିଆ, ଏ ତିନିଟାର ମିଳିତ ଆନୁକୂଲ୍ୟରେ ଆମେ ଏଠି ଗୋଟେ ସାଇବର ସିକ୍ୟୁରିଟି ଆୱେର୍ନେସ୍ ପ୍ରୋଗ୍ରାମ୍ କରିଛୁ। ଆଉ ଏଥିରେ ଯିଏ ଆମର ଡେପୁଟି ଡିରେକ୍ଟର ଜେନେରାଲ ଡିଓଟିର, ସେ ଡେପୁଟି ଡିରେକ୍ଟର ଜେନେରାଲ ସିକ୍ୟୁରିଟି, ସିଏ ଆଉ ତାଙ୍କ ଟିମ୍ ଆସିଛନ୍ତି, ସେମାନେ ବି ଇଏ କରିବେ, ଜଣେଇବେ ଯେ କ'ଣ କ'ଣ କରାଯିବା ଦରକାର, କ'ଣ କ'ଣ କରିବା ଉଚିତ। ଏଇ ଯେଉଁ ୱର୍କସପ୍ରେ ଆମେ ଖାଲି ପୁଲିସ ଅଫିସର ନାହାନ୍ତି, ପରନ୍ତୁ ବିଭିନ୍ନ ଶିକ୍ଷାନୁଷ୍ଠାନର କିଛି ଶିକ୍ଷାନୁଷ୍ଠାନର ମୁଖ୍ୟ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଆମର ଯେଉଁ ସ୍ପେଶାଲ ପୁଲିସ ଅଫିସର ଗର୍ଲସ ଅଛନ୍ତି ସେମାନେ ବି ଅଛନ୍ତି। ତେଣୁ ଏଇ ଯେଉଁ ସେସନରେ କିଛିଟା ସାଇବର ସିକ୍ୟୁରିଟିର ଦିଗ ଉପରେ ଆଲୋକପାତ କରିବେ, ବିଶେଷ କରି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ର ଯେଉଁ ଟିମ୍ ଅଛି, ଆଉ ତା ସାଙ୍ଗେ ସାଙ୍ଗେ ଇଣ୍ଟରାକ୍ସନ୍ ସେସନ୍ ରହିବ। ମୋର ବିଶ୍ୱାସ ଏଇ ପ୍ରୋଗ୍ରାମ୍ କରିବାର ଉଦ୍ଦେଶ୍ୟ ହେଲା ଆଗାମୀ ଦିନରେ ଆମେ ଆଉଟରିଚ୍ ପ୍ରୋଗ୍ରାମ୍କୁ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁସନ୍ ୟା ପାଖରେ ବି ପହଞ୍ଚାଇ ପାରିବୁ, ଯେଉଁଥିପାଇଁ ଆମମାନଙ୍କର ଏଇ ଯେଉଁ ବିଭିନ୍ନ ଏଜେନ୍ସି ଯେମିତି ସର୍ଭିସ୍ ପ୍ରୋଭାଇଡ଼ର ଲାଇକ୍ ଭୋଡ଼ାଫୋନ୍, ରିଲାଏନ୍ସ, ଏୟାରଟେଲ, BSNL ହଉ ବା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ହଉ, ତା'ର ସହାୟତା ବହୁତ ଜରୁରୀ।